প্রিয় পরম মম অমর পুত্রকারণং প্রভুর সঙ্গ লোক জীবনং প্রণয় প্রমত জাগত পণং বন্দে জীবন জীবন সৎপুরুষং পরম ব্রহ্ম ঠাকুর মূল জগত জনন বিশ্ব কল্যাণ শ্রী বর্মা পরম পুত্র শ্রী বর্দ পরম পূজ্য পাদ আচার্য রাতচন্দ্র মোর রাভূমি প্রণতি ইষ্ট পরিবার সদস্য রাতচন্দ্র মোর রাভূমি প্রণতি মোর এ বরীর সৎসঙ্গ বিহার অনলাইন সৎসঙ্গে মোর পরিচালনা করছেন আমার শ্রদ্ধেয় প্রহ্লাদ নাথ শর্মা ভাই ମୁଁ ପୃଥିବୀ ଦେବତା ମଣ୍ଡଳୀ ଗୁରୁ ଭାଇ ମା ମାନେ କରି ମଣ୍ଡଳୀ ସମସ୍ତ ମୋର ଆନ୍ତରିକ ଜୟଗୁରୁ ଆଜି ଯେଉଁ ଭାଇମାନେ କି ମା ମାନେ ଭୋଗ ନିବେଦନ କରିଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ପୂର୍ବ ତାଙ୍କର ପ୍ରଥମେ ଫଣ୍ଡ ଜଣାଏ ପୂର୍ବରୁ ଭଜନ କୀର୍ତ୍ତନ ସୁନ୍ଦର ଭାବରେ ସମାପନ କରାଯାଇଛି ସେମାନଙ୍କର ଭାବରେ ଆଜି ଏକୁ ଗ୍ରହଣ କରି ମୁଁ ଆପଣମାନେ ନିକଟରେ କିଛି ଠାକୁରଙ୍କର କଥା ଧୂଳି ଧରିବି ଗୋଟେ କଥା ମନେ ପଡ଼ୁଛି ଠାକୁରଙ୍କୁ ସେଦିନ ପ୍ରଫୁଲ୍ଲ କୁମାର ଦାସ ପଚାରୁଥିଲେ କହିଲେ ଠାକୁର ଦୁର୍ବଳତା ଯେଭଳି ରକ୍ତ ବୀଜର ମନ୍ଦା ପରି ଆସ୍ତେ ଆସ୍ତେ ବଢ଼ିଚାଲେ ସବଳତା କ'ଣ ସେଭଳି ଭାବରେ ବଢ଼ିଚାଲେ ଏଇ ଯେଉଁ ରକ୍ତ ବୀଜର ଗୋଟେ ମୋ କଥା ମନେ ପଡ଼ୁଛି ଗୋଟେ ରାକ୍ଷସ ଥିଲା ତାକୁ ଯେତେବେଳେ ମାରି ଦିଆଯିବ ମାନେ ଆକ୍ରମଣ କରାଯିବ ତା ସହିତ ରକ୍ତ ଧରିବ ସେତିକି ସେତିକି ରକ୍ତ ବୀର୍ଯ୍ୟ ବାହାରିଯିବେ ତେଣୁ ତା ଶକ୍ତି ସଂହତି ଆହୁରି ବଢ଼ିଯାଉଥିଲା ଠାକୁର ଏହିପରି ଭିତରେ କହୁଛନ୍ତି ମନୁଷ୍ୟ ଦେହରେ ଦୁର୍ବଳତା ଯଦି ବଢ଼ିଚାଲେ ତାହେଲେ ସେଇ ଦୁର୍ବଳ ଶକ୍ତି ଆହୁରି ବଢ଼ିଚାଲିବ ଗୋଟେ ମନେ ପଡ଼ୁଛି ଠାକୁରଙ୍କୁ ପଚରା ହେଇଛି କିନ୍ତୁ ଠାକୁର ଅସତ୍ର ପରାକ୍ରମ ତ ଆଜିକାଲି ଦୁର୍ନିର୍ବାର ଗତିରେ ଆଗେଇ ଚାଲିଛି ଅସତ୍ତାର ଜୟ ଜୟକାର କରିଚାଲିଛି ଏଥିରୁ କ'ଣ ମୁକ୍ତି ନାହିଁ ଠାକୁର ଏ କଥା ଶୁଣିକିରି କହିଥିଲେ ଅସତ ଯେତେବେଳେ ପ୍ରବଳ ହବ ତ ସେ ଜୟଲାଭ କରିବ ସେଭଳି ସତ୍ ଶକ୍ତି ସତ୍ ସଂଗତି ଯେତେ ତାର ବିସ୍ତାର ଲାଭ କରିବ ଇଷ୍ଟଙ୍କୁ ବହନ କରି ସେତେ ଅସତର ଦୁର୍ବଳତା ଗୁଡ଼ିକ ଆସ୍ତେ ଆସ୍ତେ କମିଯିବ ଏଇ ଯେଉଁ ଦୁର୍ବଳତାର କଥା କହୁଛି ରକ୍ତ ବୀଜର ମନ୍ଦା ମନ୍ଦା କରି ଠାକୁର କହିଲେ ସବଳତା ମଧ୍ୟ ପାରଗତା ମଧ୍ୟ ସେଭଳି ରକ୍ତ ବୀଜର ମନ୍ଦା ମନ୍ଦା କରି ବଢ଼ିଚାଲେ କହିଲେ ଯେଉଁଟାକୁ ତୁମେ ଆଦରି ନେବ ସେଇଟା ହିଁ ତୁମକୁ ପାଇ ବସିବ ତାର ଅନୁଗାମୀ ତୁମେ ହେଇଉଠିବ କହିଲେ ଯେତେ ଯାହା ଆସୁନା କାହିଁକି ପାରଗତା ସମ୍ବନ୍ଧରେ ଯଦି ସନ୍ଧିହାନ ନ ହବ ତାହେଲେ ତୁମେ ସେଇଟା ପାରିବ ଯେଉଁ ଜାଗାରେ ସନ୍ଦେହ ପ୍ରବେଶ କଲା ସେଇ ଜାଗାରେ ତୁମେ ଅଟକିଯିବ କାରଣ ଠାକୁର କହୁଛନ୍ତି କଦଳ ବାତି ଭଳି ଲାଗିଯିବା ଦରକାର ସଦାସର୍ବଦା ଆମମାନଙ୍କୁ ସେ ବର୍ଦ୍ଧନ ମୁଖରେ ଗତି କରିବା ପାଇଁ ଆମକୁ ଆଶୀର୍ବାଦ କରିଥାନ୍ତି ଯେତେ ବିପଦ ଆସୁ ଯେତେ ଆପଦ ଆସୁ ଆମମାନଙ୍କ ସଫଳତା ଯେମିତି ଆମମାନଙ୍କ ଜୀବନର ଏକମାତ୍ର କାମ୍ୟ ଠାକୁର କହୁଛନ୍ତି ମନେ ରଖିଥା ତୁମର ଭିତରେ ଏତେ ଶକ୍ତି ରହିଛି ଏତେ ସଂଗତି ରହିଛି ୟୁ ଆର୍ ଦି ଷ୍ଟୋର୍ ଅଫ୍ ଅନ୍କମନ୍ ୟୁର୍ ହାର୍ଟ ଇଜ୍ ଦି ଷ୍ଟୋର୍ ଅଫ୍ ଅନ୍କମନ୍ ପାୱାର୍ ବିକଜ୍ ୟୁ ଆର୍ ଗଡ୍ ବିକଜ୍ ଆଇ ଆମ୍ ଗଡ୍ ଆମ ଭିତରେ ତାହେଲେ ଏତେ ଶକ୍ତି ରହିଛି ତେଣୁ ଆମେ କାହିଁକି ଅସତକୁ ନିରୋଧ କରିପାରିବାନି ଅସତକୁ କାହିଁ ପ୍ରସ୍ତୁତ କରିପାରିବାନି ସେଦିନ ଠାକୁର ଏହିପରି ଫେର କହୁଥିଲେ କହିଲେ ଆମମାନଙ୍କ ସେଲ୍ ଗୋଟିଏ ଗୋଟିଏ ଲିଡେନ୍ ଜାର୍ ଭଳି ସିସା ପାତ୍ର ଲିଡେନ୍ ଜାର୍ ଯେତେ ତୁମେ ଶକ୍ତି ଦେବ ତୁମର ଲିଡେନ୍ ଜାର୍ ଶକ୍ତି କମେନି ଠିକ୍ ସେଇଭଳି ଭାବେ ତୁମେ ଯେତେ କରିବ ସେତେ ତୁମ ଭିତରେ ଶକ୍ତି ଉଚ୍ଚରିତ ହେଇ ଆସିବ ଶକ୍ତିର ଉତ୍ସାହ ସହିତ ବୃଦ୍ଧି ପ୍ରାପ୍ତ ହେବ ଯାହା ରାମ ଠାକୁର କହିଛନ୍ତି 12 ବର୍ଷ ତପସ୍ୟା କଲେ ତୁମର ମେଧାନାଡ଼ି ଗଜାଏ ଠାକୁର କହିଲେ ତପସ୍ୟା ଯଦି କ୍ରମାଗତ ରହିଲା ଏ ତପସ୍ୟା ଯଦି ଅପରିବର୍ତ୍ତିତ ରହିଲା ଏକମାତ୍ର ଅନୁରାଗ ମୁଖର ଟାଣ ନେଇ ସଦାସର୍ବଦା ପ୍ରତିଷ୍ଠା କରିବାର ଭାବନା ନେଇ ତାଙ୍କ ଛଡ଼ା ମୋ ଦୁନିଆରେ ଆଉ କିଛି ନାହିଁ ଯାହା କିଛି ରହିଛି ତାଙ୍କରି ପାଇଁ ଏଇ ମୋର ଭାବନା ନେଇ ଯଦି ତୁମର ଅଭ୍ରାନ୍ତ ଚଳନୀ ଠିକ୍ ଭାବରେ ଅନୁଷ୍ଠିତ ହୋଇ ଚାଲିଲା ତୁମେ ଭ୍ରାନ୍ତ ଚଳନ ତୁମକୁ କାବୁ ନ କରିଲା ଦେଖିବ ତୁମ ଭିତରେ ସତ୍ସଙ୍ଗତି କେତେ ବଢ଼ି ଚାଲିବ ସତ୍ମୁଖୀ ଚଳନ କିଭଳି ଭାବରେ ପରିବ୍ୟାପ୍ତ ହେଇଚାଲିବ ତୁମେ ଏକୁଟିଆ ନିଶ୍ଚେଷ୍ଟ ରହିପାରିବନି ପରିବାର ପରିବେଶକୁ ମଧ୍ୟ ସେ ସତ୍ଚଳନରେ ଅଭିଯୁକ୍ତ କରି ନ ପାରିଲେ ତୁମେ ଶାନ୍ତି ପାଇବ ନାହିଁ ଠାକୁର କହିଲେ ଏ ଯେ ମେଧାନାଡ଼ିମାନେ ରାମ ଠାକୁର କହିଛନ୍ତି ଏ ଯେ ସ୍ମୃତି ଏବଂ ଧୃତି ଆମମାନଙ୍କ ଧୃତି ମାନେ ଠାକୁର ଧୃତିରୁ ଆସିଛି ଆମେ ଯାହା ଯାହା କିଛି କରୁଛେ ଏ କରିବାଟା ବାସ୍ତବ ଭାବରେ ମୋର ମସ୍ତିଷ୍କରେ ଛାପ ପକାଇଥାଏ ଯଦି ନ କରିବା କହିବାର ଯଦି ରହିଲେ କେବଳ କାଳ୍ପନିକ ଭାବଧାରା ଚିନ୍ତା ନେଇ ମଜି ରହିଲେ ସେଇଟା ବେଶୀ ଦିନ ତିଷ୍ଠି ରହେନି ବର୍ତ୍ତମାନ ଅଛି ତ ପରବର୍ତ୍ତୀ ପର୍ଯ୍ୟାୟରେ ଚାଲିଯିବ ଯାହା ଆମେ ଚିନ୍ତା ଭିତରେ ଆସୁଛେ
ଯୋଉ ବୋଧ ଭିତରେ ଆସୁଛି ସେଇ ସେନ୍ସରି ନର୍ଭ, ତେଣୁ କରି ସେଇଟାକୁ ଯଦି ଆମେ ଠିକ ଭାବରେ ପ୍ରଜ୍ୱଳିତ କରିବାକୁ ଚାହୁଁଛେ, ବଢ଼ିବାକୁ ଚାହୁଁଛେ, ତାହେଲେ ଠାକୁର କହିଲେ ଯୋଉ ମୋଟର ନର୍ଭ, ଯେଉଁ କର୍ମବାହୀ ସ୍ନାୟୁ, ସେଇଟାକୁ ତୁମକୁ ପରିଚାଳିତ କରିବାକୁ ପଡ଼ିବ, କର୍ମ ଦ୍ୱାରା ତାକୁ ରୂପାୟନ କରିବାକୁ ପଡ଼ିବ, ଏବଂ ଏ ଦୁଇଟାର ପରିଚାଳକ ହେଉଛି ମସ୍ତିଷ୍କ। ଏଇ ମସ୍ତିଷ୍କକୁ ଯଦି ପରମ ପିତାଙ୍କ ପାଦ ତଳେ ଯଦି ଆମେ ନୁଆଁ ନଦେଲେ, ତାଙ୍କର ଚଳନି ଯଦି ଆମମାନଙ୍କର ଏକମାତ୍ର କାମ ନ ହେଲା, ତାଙ୍କର ଚରଣ ଯଦି ଆମମାନଙ୍କର ଏକମାତ୍ର କାମ ନ ହେଲା, ତାହେଲେ ଆମେ ଯେତେ ଯାହା କହୁ ନା କାହିଁକି ଆମେ କୌଣସି ମତେ ଅଗ୍ରସର ହେଇପାରିବାନି। ତେଣୁ ଏ ସ୍ମୃତି ଧୂତି ସେତେବେଳେ ଚିରଜାଗ୍ରତ ହୋଇ ଉଠିବ। ତେଣୁ ଯେତେବେଳେ ଚିରଜାଗ୍ରତ ହୋଇ ରହିବ, ସେତେବେଳେ ଆମ ଭିତରେ ମେଧାଦତ୍ତ ମେଧାତୃ ଆସିଛି, ଯୋଉଟାକି କଦାପି ଅବଲୁପ୍ତ ହେଇପାରେନି, ଜନ୍ମ ଜନ୍ମାନ୍ତର ଧରି ଆମମାନଙ୍କର ଜାତି ସ୍ମରତା ରହିବ ଏବଂ ସ୍ମୃତି ବାହି ଯଥା ଅବ୍ୟାହତ ରହିବ। ସେଇଗୁଡ଼ିକୁ ନେଇ ଆମର ଜୀବନକୁ ପରିଚାଳିତ କରିବା। ଠାକୁର କହିଲେ ତୁମମାନଙ୍କ ଜୀବନ ତ ଏଇ ଜାଗାରେ ନିଶ୍ଚିତ ହେଇ ରହି ନାହିଁ, ତେଣୁ ସେ ତାର ଗୋଟେ ଗତି ରହିଛି, ଏଇ ଗତିଶୀଳତା ଯେତେ ବଢ଼ି ଚାଲିବ ସେତେ ତୁମେ ପରମ ପିତାଙ୍କ ନନ୍ଦନାରେ ନିଜକୁ ଅଭିଷିକ୍ତ କରି ଚଳି ଦେବା ପାରିବ। କିନ୍ତୁ ଯଦି ଆମେ ବୃତ୍ତି ପ୍ରବୃତ୍ତି ଦ୍ୱାରା ସଦାସର୍ବଦା ପରିଚାଳିତ ହେଉଛେ, ବୃତ୍ତି ପ୍ରବୃତ୍ତିର ଅଧୀନ ଯଦି ଆମେ ହେଇଚାଲିଛେ, ସେ ଯଦି ଆମ ଉପରେ ଆଧିପତ୍ୟ ବିସ୍ତାର କରି ଚାଲିଲା, ତାହେଲେ ଆମେ କସ୍ମିନ୍ କାଳ ଆଗେଇ ପାରିବାନି। ସେଦିନ ଦୁର୍ଯ୍ୟୋଧନ ଯେତେବେଳେ ତାକୁ ଭୀମ ତାର ଦାନୁ ଭଙ୍ଗ କଲା, ଭଗବାନ ଶ୍ରୀକୃଷ୍ଣ ଆସି ସେଇଟାକୁ କେତେ ସାନ୍ତ୍ୱନା କଥା କହିଲେ, ସେତେବେଳେ ତାର ଯେଉଁ ଅନୁତାପ ଆସିଛି, କିନ୍ତୁ ସେ ଅନୁତାପରେ ତାର ସତ୍ତାକୁ ଗ୍ରସିତ କରି ନୁହେଁ, ତା ଚିନ୍ତାଧାରା ତାର ମନର ଭାବରାଜ୍ୟରେ ଯାହା କିଛି ଆସୁଛି ସେଇଆକୁ ସେ କହିଯାଉଛି, କହୁଛି ଜାନାମି ଧର୍ମ ନହତ ପ୍ରବୃତ୍ତି, ଜାନାମି ଧର୍ମ ନହତ ନିବୃତ୍ତି, ତୋୟା ଖୁସି କେତେ ହୁଲିଶ୍ଚିତନ ଯଥା ନିଯୋଗସ୍ମି ତଥା କରମି। ଏ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହୁଛନ୍ତି, କହିଲାରେ ତୁ ପ୍ରବୃତ୍ତି ନିବୃତ୍ତି କଥା କହୁଛି, ଜାନାମି ଧର୍ମ ନହତ ପ୍ରବୃତ୍ତି, ଜାନାମି ଧର୍ମ ନହତ ନିବୃତ୍ତି, ତୁମର ପ୍ରବୃତ୍ତି କିଛି ନଥିଲା, ପ୍ରବୃତ୍ତ ଧର୍ମ କିଛି ଜାଣେ କି ନିବୃତ୍ତ ଧର୍ମ କିଛି ଜାଣେନି, ତୁମେ ଖୁସି କେତ ମୋର ହୃଦୟରେ ରହି ଯାହା କହୁଛ ତାହା ହିଁ ମୁଁ କରିଚାଲି। ତେଣୁ ଏ କଥା କହିଲା ଭଗବାନ ଶ୍ରୀକୃଷ୍ଣ ହସିକିରି କହୁଛନ୍ତି, ତୁ ଏ କଥା କହୁଛୁ, ତୋର ମୋର ହୃଦୟ ଭିତରେ, ତୋ ହୃଦୟ ଭିତରେ ମୁଁ ଅଛି ସେଇଟା ନିଶ୍ଚିତ, କିନ୍ତୁ ଯେତେବେଳେ ଲିଭିଂ ଆଇଡ଼ିଆଲ ଆସନ୍ତି, ଜୀବନ୍ତ ପୁରୁଷ ଆସନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ତୁ ଗ୍ରହଣ କରିଛୁ, ତାଙ୍କୁ ଯେପର୍ଯ୍ୟନ୍ତ ତୁ ନ ମାନିଛୁ, ତୋର ହୃଦୟ ହୃଦୟର ଭଗବାନକୁ ଜାଣିପାରିବୁନୁ, କାରଣ ତା ସାମ୍ନାରେ ଗୋଟେ ପରଦା, ମାୟାର ଗୋଟେ ପରଦା ଢାଙ୍କି ହେଇଯାଇଥାଏ। ସେ ମାୟାର ପରଦାକୁ ହଟେଇବା ପାଇଁ ଏକମାତ୍ର ସେ ଜୀବନ୍ତ ପୁରୁଷ ଦରକାର, ସେ ପୁରୁଷୋତ୍ତମ ଦରକାର, ଯେ କି ଯୁଗର ପ୍ରତି ଯୁଗର ସନ୍ଧିକ୍ଷଣରେ ଆସନ୍ତି, ଯାହାକେ ଦେଖେ ତଳାଇ ତୁମର ଚଳନ ସାର୍ଥକ ହୁଏ, ଯାହାକେ ଦେଖେ ତଳାଇ ତୁମର ଚଳନ ସାର୍ଥକ ହୁଏ, ଅବାନ୍ତରେ ଏଡ଼େ ସେପରେ ଅନେକ ବିପଦ ହୁଏ, ଯାର ଭାବାୟ କଥା କର ଅନ୍ତର ବିନ୍ୟାସ, ସେଇ ମାନୁଷୀ ସେଇ ମାନୁଷୀ ଆଦର୍ଶ ତାର ଇଷ୍ଟାର୍ଥ ଇଷ୍ଟାର୍ଥ ସନ୍ନ୍ୟାସ। ତେଣୁ ଆମମାନଙ୍କୁ ଯାହାକୁ ଦେଖିଲେ ଆମର ଚଳନ ଚଳନୀ ସାର୍ଥକ ଉଠିବ, ଆମେ ଦୁନିଆ ଯେତେ ଦୁର୍ଯୋଗ ଯେତେ ଦୁର୍ଭୋଗକୁ ଆମେ ଦେଇପାରିବୁ, ଯାହାଙ୍କର କାବ୍ୟ, ଯାହାଙ୍କର କର୍ମ, ଯାହାଙ୍କର ଚିନ୍ତାଧାରା, ଯାହା କି ସବୁ କିଛି ଆମମାନଙ୍କୁ ଠିକ ଅବଧାରିତ କରି ଚାଲିବ, ତାହେଲେ ସେ ହେଉଛି ନା ଆମମାନଙ୍କ ଜୀବନର ଆଦର୍ଶ। ସେଇଥିପାଇଁ ତ ଇଜିନ୍ ଏକ୍ସପେରିଏନ୍ସ ସେଦିନ ଯେତେବେଳେ ଆସିଲେ, କହିଲେ ଠାକୁର ଆପଣ ଭାବଧାରା ଏତେ ବିରାଟ, କୁହନ୍ତୁ ନା ଏ ବିରାଟ ଭାବଧାରାକୁ ଯୋଡ଼ିଏ ୱାର୍ଡରେ, ନହେଲେ ଆପଣଙ୍କ ଭାବଧାରା ବିଷୟରେ ଆମ ସମ୍ୟକ ଜ୍ଞାନ ଆସିପାରିବନି। ଠାକୁର ସେଇଠି କହିଥିଲେ ବି କନ୍ସେନ୍ଟ୍ରେଟ୍, କେନ୍ଦ୍ରାୟତ ହୁଅ, ନା ୱିଥ୍ ହୋମ୍, ନା ୱିଥ୍ ଲିଭିଂ ଆଇଡ଼ିଆଲ। ସେ ସେଇଠି କହିଥିଲେ ଇଫ୍ ଆଇ ୱିଲ୍ ମେକ୍ ମାଇ ଲିଭିଂ ଆଇଡ଼ିଆଲ ଟୁ ହେନ୍ରି ଫୋର୍ଡ ଦି ଗ୍ରେଟେଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଫ୍ ଆମେରିକା, ଠାକୁର କହିଲେ ଇ ବିକମ୍ ଦି ହେନ୍ରି ଫୋର୍ଡ ବଟ୍ ନଟ୍ ଦି ଫୁଲଫିଲର୍ ଦି ବେଷ୍ଟ ଜେସସ୍ କ୍ରାଇଷ୍ଟ। ସେ ଏ କଥା ଶୁଣି ତାଙ୍କର ସେଇଠି ଚିନ୍ତାଧାରା ଚାଲି ଆସିଥିଲା, ଯେ ବାସ୍ତବିକ ଶ୍ରେଷ୍ଠ ପରିପୂରଣକାରୀ ତାଙ୍କୁ ଆମେ ଧରିବା, ତାଙ୍କୁ ଧରିଲେ ଆମେ ଠିକ ତାଙ୍କର ଭଳି ହେଇ ଉଠିବା। ଯଦି ଆମେ ଯଦି ହେନ୍ରି ଫୋର୍ଡ ଯଦି ଗ୍ରେଟେଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଫ୍ ଆମେରିକା, ତାଙ୍କୁ ଯଦି ଧରିବା, ତାହେଲେ ମୁଁ ଠିକ ସେପଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବି। କିନ୍ତୁ ଜୀବନ ବର୍ତ୍ତମାନର କଥା ଯିଏ କହିଛନ୍ତି, ଜୀବନର ଶ୍ରେଷ୍ଠ କଥା ଯିଏ କହିଛନ୍ତି, ଆପ୍ତବାକ୍ୟ ଯିଏ କହିଛନ୍ତି, ତାଙ୍କୁ ଯଦି ଆମେ ନ ଧରିପାରିବେ, ତାଙ୍କୁ ଯଦି ଆମ ଜୀବନରେ ଅନୁସରଣ କରି ନ ପାରିଲେ, ତାହେଲେ ଯାହିଁ କୁହାଯାଇଛି ମ୍ୟାନ୍ ଇଜ୍ ସେଭ୍ ଆଣ୍ଡ ଫ୍ୟାସନ୍ ବାଇ ହ୍ୱାଟ୍ ହି ଲଭ୍ସ, ସେଇଟା ଆମ କସ୍ମିନ୍ କଲେ ଆମ ଭିତରେ ଜାଗ୍ରତ ହୋଇପାରିବାନି କି ଆମେ ଜାଣିପାରିବାନି। ସେଥିପାଇଁ ଜୀବନରେ ଏକମାତ୍ର କାମ ହେଉଛନ୍ତି ସେଇ ପରମ ପିତା, ତାଙ୍କୁ ଅନୁସରଣ କରିବା, ସେ ଯେତେବେଳେ ଆସନ୍ତି ଯୁଗ ପୁରୁଷୋତ୍ତମ ରୂପେ, ସେତେବେଳେ ଆମେ ଠିକ୍ ଠିକ୍ କଣ୍ଟାଏ କଣ୍ଟାଏ ମାନି ଚାଲିବା। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାହା ହିଁ କହିଛନ୍ତି ଗୀତାରେ, ମତ୍ କର୍ମ କୃନ୍ ମତ୍ କର୍ମ ମତ୍ ଭକ୍ତ ସଙ୍ଗ ବର୍ଜିତ ନିର୍ଭୟର ନିର୍ଭୟର ସର୍ବଭୂତ ଦଶମାବତୀ ପାଣ୍ଡବ। ମୋର କର୍ମ କର, ମୁଁ ଯାହା ଯାହା କହିଛି ମୁଁ ତୁମର ଶ୍ରେଷ୍ଠ ହେଇ ଉଠେ ଜୀବନରେ, ମୁଁ ଯାହା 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 କହିଛି ସେଇଟା ହିଁ ତୁମ ଜୀବନରେ ଏକମାତ୍ର କର୍ମ ହଉ, ଯଜ୍ଞ ହିଁ ଉଠୁ, ଏବଂ ତାର ବାହାରେ ଯଦି ତୁମେ ଚାଲିଗଲ, ତାହେଲେ ଦୁନିଆ ତୁମକୁ କେହି ରକ୍ଷା କରିପାରିବେନି। ଯୋଉ ଆପ୍ତବାକ୍ୟ କଥା କହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ତାକୁ ଯଦି ଆମେ କଣ୍ଟାଏ କଣ୍ଟାଏ ମାନି ଚାଲିବା, ତାହେଲେ ଦେଖିବେ ଜୀବନ ଯେତେ ବିଭୀଷିକା ଆସୁନା କାହିଁକି, ଯେତେ ଧଡ଼ଧୁନ୍ଦା ଆସୁନା କାହିଁକି, ଯେତେ ଯାହା କିଛି ଆସୁନା କାହିଁକି, ସେ ପରମ ପିତା ଆମମାନଙ୍କୁ ରକ୍ଷା କରିବେ, ସଦାସର୍ବଦା ହିଁ ରକ୍ଷା କରି ଚାଲୁଛନ୍ତି ଏବଂ ରକ୍ଷା କରି ଚାଲିବେ। ତେଣୁ ଆମମାନେ ଏକମାତ୍ର କର୍ମ ହେଉଛି ତାଙ୍କୁ ମାନି ଚାଲିବା। ସେଇଥିପାଇଁ ଠାକୁର କହିଛନ୍ତି ତମେ ମେଟେରିଆଲିଷ୍ଟ ହୁଅନି,
କେବଳ ତାର ଉର୍ଦ୍ଧ୍ୱରେ ଯେ ରହିଛି ସ୍ପିରିଟ୍, ସେ ସ୍ପିରିଟ୍ରୁ ସେ ମ୍ୟାଟର ଆସିଛି, ତେଣୁ ସେ ଏନର୍ଜିରୁ କ୍ରିଏଟ୍ ହେଇଛି ମ୍ୟାଟର, ଯୋଉ ଏନର୍ଜି ଯୋଉ କନଭର୍ଜିଂ ଏନର୍ଜି ସେଇଟା ମ୍ୟାଟରରେ ପ୍ରବର୍ଜଭୂଷିତ ହୁଏ, ଏବଂ ଏଇ କନଭର୍ଜିଂ ଏନର୍ଜିର ମ୍ୟାଟର କନଭର୍ଜିଂ କମ୍ବିନେସନ ଫଳରେ ଆମମାନଙ୍କ ଯୋଉ ଲାଇଫ୍ଟା ସେଇଟା ଗଢ଼ି ଉଠିଥାଏ। ଏଇ ଲାଇଫ୍ର ଦରକାର ସୁପରିୟର ଟେନସନ, ତାଙ୍କ ସହିତ ଯଦି ଯୁକ୍ତ ହେଇଚାଲିଲେ ଯେ ଶ୍ରେଷ୍ଠ, ତାଙ୍କ ସହ ଯୁକ୍ତ ହେଇଚାଲିଲେ ତାହେଲେ ଆମେ ବର୍ଦ୍ଧନାର ଦିଗରେ ଆଗେଇ ଚାଲିବା। ତଥା କସ୍ମିନ୍ କାଳେ ବର୍ଦ୍ଧନାର ପାଦ ଆମେ ଛୁଇଁ ପାରିବାନି କି ସେ ରାସ୍ତାକୁ ଆମେ ଦେଇପାରିବାନି, କାରଣ ଆମ ଭିତରେ ବଣ୍ଡେଲ ଅଫ୍ କମ୍ପ୍ଲେକ୍ସେସ୍ ରହିଛି, ମାନେ ସମସ୍ତ କିଛି ପ୍ରବୃତ୍ତିର ପୁଟୁଳି ଆମ ଭିତରେ ରହିଛି। ଏଇ ଯୋଉ ମନ କେତେ ତାର କମ୍ପ୍ଲେକ୍ସେସ୍ ରହିଛି, କେତେ କମ୍ପ୍ଲେକ୍ସ ଗୁଡ଼ିକୁ ସାଇଜ୍ ରଖିଛି, ତାର ଉର୍ଦ୍ଧକୁ ଯିବା ପାଇଁ ଆମମାନେ କ୍ଷମତା ଦରକାର ହେଉଛି। ସେ ସୁପରିୟର ଟେନସନ ସେଇ ବିଲ ଯାହାଙ୍କ ପ୍ରତି ଆମର ଲିବିଓଡ଼ିଓ ଗାର୍ଡିଓଲାନ୍ସ ଦରକାର, ମାନେ ସୁରତ ଆକୃତି ଦରକାର। ସୁରତ ଆକୃତି ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ କସ୍ମିନ କାଳଟାକୁ ବୁଝିପାରିବାନି। ସେଦିନ ଠାକୁର ଯେତେବେଳେ ଏ କଥା ପଚରା ହେଇଛି, କହିଲେ ଠାକୁର ହ୍ୱାଟ ଇଜ୍ ଲିବିଡ, ହ୍ୱାଟ ଇଜ୍ ସୁରତ, ସୁରତ ସେଇ ଠାକୁର କହିଲେ ଯୋଉ ସ୍ପର୍ମ ଏବଂ ଓଭମ୍ ମିଳିତ ହୋଇ ଗୋଟେ ଜାଇଗୋଟ ସୃଷ୍ଟି କରେ, ସେ ଜାଇଗୋଟକୁ କୁହାଯାଏ ଜୀବାତ୍ମା, ଏବଂ ଏଇ ଜାଇଗୋଟଟି ଆସ୍ତେ ଆସ୍ତେ ଯେତେବେଳେ ତାର ଆଗେଇ ଚାଲେ ତାର ଗତିଶୀଳତା ଦିଗରେ, ସେତେବେଳେ ଗୋଟେ ଜୀବନରେ ରୂପାନ୍ତରିତ ହେଇ ଉଠେ, ଏବଂ ତା ଭିତରେ ଥାଏ ଗୋଟେ ଅଣ୍ଡରଲାଇନ୍ ମ୍ୟାଗ୍ନେଟିକ କରେଣ୍ଟ, ଅନ୍ତର୍ନିହିତ ଚୌମ୍ବକୀୟ ଶକ୍ତି, ତାକୁ କୁହାଯାଏ ଲିବିଡ଼ୋ। ଏ ଲିବିଡ଼ୋ ହେଉଛି ଏକମାତ୍ର ତାର ଉଦ୍ଦେଶ୍ୟ ହେଉଛି ଟେଣ୍ଡେନ୍ସି ଟୁୱାର୍ଡ ୟୁନିଫିକେସନ, ସଦାସର୍ବଦା ମିଳିତ ହେବାକୁ ତାର ଚାହେଁ। ଏ ମିଳିତ ହେବାର ଝୁଙ୍କ ଯଦି ଆମର ଉନ୍ନତମାନର ନ ହୁଏ, ଆମର ଯୋଉ ଉଚ୍ଚ ପ୍ରକୃତି ପ୍ରତି ଆମେ ସେ ମିଳିତ ନ ହେବା, ଯଦି ଆମର ନିମ୍ନ ପ୍ରକୃତି ପ୍ରତି ନିମ୍ନମୁଖୀ ହେଇଚାଲିଲେ ତାହେଲେ ଆମର ସେ ଲିବିଡ଼ ନଷ୍ଟ ହେଇଯିବ, ଲିବିଡ଼ ତାର ଖରାପ ଦିଗକୁ ଯାଇବ, ଯାହାଫଳରେ ଆଜି ଦୁନିଆରେ ଦେଖାଯାଉଛି କେତେ କ'ଣ ଧଡ଼ଧନ୍ଦା ଆସୁଛି, କେତେ ଖରାପ ଲୋକ ଆସୁଛନ୍ତି, କେତେ କଦର୍ଯ୍ୟ ଲୋକ ଆସୁଛନ୍ତି, ସମସ୍ତଙ୍କର ଭିତରେ ଯେ ଆସୁରିକ ପ୍ରବୃତ୍ତି, ସମସ୍ତେ ଏମିତି ରାକ୍ଷା ଭଳି ଜଣେ କଦର୍ଯ୍ୟ ଯୋଉ ଆଚରଣ ଦେଖୁଛନ୍ତି, ତାର ଏକମାତ୍ର ହେଉଛି ତାଙ୍କ ଲିବିଡ଼ର ସଂସ୍କୃତି ଠିକ୍ ନୁହେଁ, ନିମ୍ନମୁଖୀ ଚଳନି, ତେଣୁ ସେଇ ଲିବିଡ଼ର ସଂସ୍କୃତି ଉର୍ଦ୍ଧ୍ୱମୁଖୀ ଚଳନି ଉଠିବ। ଯେ ଜୀବନରେ ଯଦି ଆମର ଉତ୍ସ ଏକମାତ୍ର ଲକ୍ଷ୍ୟ ରହିଲେ, ଉତ୍ସକୁ ଯଦି ଅବଲମ୍ବନ କରି ଚାଲିବା, ଉତ୍ସକୁ ଯଦି ଆମେ ସଦାସର୍ବଦା ଆମ ଜୀବନର ନିର୍ଣ୍ଣାମକ ଶକ୍ତି ରୂପେ ଭାବିବା, ତାହେଲେ ଦେଖିବେ ଆମ ଭିତରେ କେତେ ଆମର ସେଇ ପରମପିତାଙ୍କୁ ଆଶୀର୍ବାଦ ବହନ କରି ଆମେ ନିଜେ ଧନ୍ୟ ହେଉଥିବା ଏବଂ ପରିବେଶକୁ ଧନ୍ୟ କରି ଚାଲିବା। ଯୋଉମାନେ ଠାକୁରଙ୍କ ପାଖକୁ ଆସିଛନ୍ତି ସେମାନେ ଫିଲ୍ କରିଛନ୍ତି ଯେ ଠାକୁର କିଭଳି ଭାବରେ ଆମମାନଙ୍କ ଜୀବନରେ ଅପରିହାର୍ଯ୍ୟ, ତାଙ୍କୁ ଆମେ ଲକ୍ଷ୍ୟ କରି ଚାଲିଲେ କେତେ ବିପଦ ଆପଦ କେତେ କ'ଣ କଟିଯାଏ ତାର କିଛି ଚିହ୍ନତା ନାହିଁ। ସେଦିନ ଠାକୁର ବସିଛନ୍ତି, ବଡ଼ମା ବସିଛନ୍ତି, ହଠାତ୍ ଠାକୁର କହୁଛନ୍ତି, ବଡ଼ମାଙ୍କୁ କହୁଛନ୍ତି, ବଡ଼ବାବୁ ଆଉ ମୋର ଆଜି ମାନେ ମସୁର ଡାଲି ଆଉ ଦହି ଆଉ ଖେଚୁଡ଼ି ଖାଇବାର ଇଚ୍ଛା ଅଛି, ମୁଁ ଖାଇ ମୋତେ ଦେଇପାରିବନି। ବଡ଼ମା କହିଲା, କି କଥା, ଆପଣ ଯାହା କହିଛନ୍ତି ମୁଁ କେବେ ମନା କରୁଛି, ମୁଁ ସବୁ ବ୍ୟବସ୍ଥା କରିଦେଉଛି, ଆପଣ ଥାଆନ୍ତୁ। ତାପରେ ପରେ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରୁ ଉଠିକିରି ଆସିଲେ ସେଇଠି ସନ୍ତୋଷ ଜୁହାରଦାର ଜଣେ ଯୁବକ, ସେଇଠି ଆସି ସେ ଦେଖୁଛନ୍ତି ଖରାଦିନ କେହି ନାହାନ୍ତି, ସମସ୍ତଙ୍କର ତାଟି କବାଟ ପଡ଼ିଯାଇଛି, କହିଲେ କାହାକୁ ପଠେଇବି, ମସୁର ଡାଲି ହେଇଥିଲା ତାକୁ ଡାଲି କରିଦେଇଛନ୍ତି, କିନ୍ତୁ ଦହି ଦହି ମାନେ ଖେଚୁଡ଼ିରେ ଦହି ପଡ଼ିକି ସେ ଖେଚୁଡ଼ିଟା ହବ, ଦହି ଅତି ଅପରିହାର୍ଯ୍ୟ, କ'ଣ କରିବେ ଦେଖିଲେ ସେଠୁ ସନ୍ତୋଷ ଜୁହାରଦାର ଆସୁଛନ୍ତି, ତାଙ୍କ ଡାକ ନାଁ ହେଉଛି କାଲୋ। ତାକୁ ଡାକିଲେ କରି ଏ ଆଡ଼େ ଆସ ତ, ତୁ ଯିବୁ କି, ମୁଁ ଏଠି ମାନେ ଅନ୍ନ ବସେଇ ଦଉଛି ଚୁଲିରେ, ତୁ ଶୀଘ୍ର ଯାଇକିରି ଦେହଘରୁ ଦହିଟା ନେଇକିରି ଆସିବୁ। ସେ କହିଲେ ହଁ ମା ନେଇ ଆସିବି, ସାଙ୍ଗେ ସାଙ୍ଗେ ସେ ସାଇକେଲ ମାରିକି ଯାଇଛନ୍ତି ଦେହଘର ବଜାରକୁ। ଏଇ ସନ୍ତୋଷ ଜୁହାରଦାର ତାଙ୍କର ଏଭଳି ଗୋଟେ ଦେହ ଖରାପ ହେଇଥିଲା, ଏବଂ ଗ୍ରହର ଗୋଟେ ସମାବେଶରେ ଏଭଳି ଗୋଟେ ବିପଦ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଠାକୁର ତାକୁ ଜାଣିପାରିକି କହିଛନ୍ତି ତା ପ୍ରବାଳ ତାର ଗୋଟେ ଦରକାର। ତ ସେ କହିଲେ ଏ ପ୍ରବାଳ ଦିଶେ ତା ସଦାସର୍ବଦା ବାନ୍ଧିକି ରଖିଥାଉ, ହେଲେ ଆକୁ କେବେ ହଜେଇବନି। ସେ ନେଇ ଯାଉଛନ୍ତି, ବଡ଼ମା କହିଛନ୍ତି ଶୀଘ୍ର ଆସିବା ପାଇଁ ଠାକୁରଙ୍କ ଭୋଗରେ ଲାଗିବ। ତେଣୁ ଏତେ ଜୋର ସେ ଆଜ୍ଞା ଚଲାଉଛନ୍ତି, ଗୋଟେ ଗେଟିଟା ପଡ଼ି ତାଙ୍କ ସେ ଝୁଣ୍ଟିକିରି ପଡ଼ିଗଲେ, ପଡ଼ିଗଲା ଫଳରେ ତାଙ୍କର ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ରକ୍ତ ଝରଝର ହେଇଯାଉଛି, ଆଡ଼େ ପ୍ରବାଳ ଯେ ଛିଣ୍ଡି ଯାଇଛି, ସିଆଡ଼କୁ ତାଙ୍କର ବି ନଜର ନାହିଁ, ଯାହା ପୁଣି ସାଇକେଲରୁ ଉଠିକିରି ପୁଣି ଯାଇ ପହଞ୍ଚିଗଲେ ସେ ଯୋଉ ଦୋକାନରେ ଦହି ମିଳେ। ଖରାବେଳଟା ସେ ଦହି ଦୋକାନୀ କହିଲା, ଏତେବେଳେ ଆସି ତ ପୁରା ଝାଳ ନାଳ ଆଣ୍ଟିଏ, ହଠାତ୍ ନଜର ପଡ଼ିଗଲା ଗୋଡ଼ ଆଡ଼କୁ, ହେଲେ କ'ଣ ରକ୍ତଧାର ଏତେ ଦୂର ବହିଯାଉଛି, ଘଟଣା କ'ଣ, ନା ମୁଁ ଏମିତି ପଡ଼ିଗଲି। ସେଇଠି କହୁଛନ୍ତି, ଆଉ ତାହେଲେ ଶୀଘ୍ର ତମେ ଦହି ନେଇକିରି ପଳା, ଯାଇପାରିବ ତ, ନା ଯେତେ କଷ୍ଟ ହଉ ନା କାହିଁକି, ଠାକୁରଙ୍କ ପ୍ରୟୋଜନ, ସେ ଦୋକାନୀ ପ୍ରଥମେ ମନା କରିଦେଉଥିଲା, କହିଲା ଏଇ ଖରାବେଳେ ତ ମୁଁ ଦୋକାନ ବନ୍ଦ କଲିଣି, ତୁ ଠାକୁରଙ୍କ ପ୍ରୟୋଜନ ଦେଖି ସେ ମଧ୍ୟ ଦହି ସେଠୁ ଦେଲା। ତାପରେ ସେ ନେଇକିରି ଆସୁଛନ୍ତି, ଆସିଲା ବେଳକୁ ହଠାତ୍ ପ୍ରବାଳତି କଥା ମନେ ପଡ଼ିଲା, କହିଲେ ଏଇଖିନି ଖୋଜିଗଲେ ତ ଛାଡ଼ି ମାନେ 5 ମିନିଟ କି 10 ମିନିଟ ଲାଗିବ, କହିଲେ ସେ ଯାହା ହଉ ନା କାହିଁକି, ଆଗ ଠାକୁରଙ୍କ କର୍ମ ହଉ, ତାପରେ ମୋର ଦେହର କଥା ମୁଁ ଚିନ୍ତା କରିବି। ତାପରେ ଚାଲି ଯାଇଛନ୍ତି, ପହଞ୍ଚିଲା ବେଳକୁ ଭାତମା ବଡ଼ମା କ'ଣ କରିଛନ୍ତି, ସେ ଭାତ ଅନ୍ନଟି ରାନ୍ଧି ଦେଇକିରି ତାକୁ ପୁରା ପେଜ ଗାଳିକିରି ଅପେକ୍ଷା କରିଛନ୍ତି। ଏଇ ଯାଇ ପହଞ୍ଚିଲା କ'ଣ ସାଙ୍ଗେ ସାଙ୍ଗେ କହିଲେ, କହିଲେ ନେଇ ଆସିଛୁ, ବହୁତ ଭଲ ହେଇଛି, ଭଗବାନ ତୋତେ ଦୀର୍ଘଜୀବୀ କରନ୍ତୁ, ଭଗବାନ ତୋର ଉନ୍ନତି କରନ୍ତୁ,
ଜୀବନରେ ସେ ଜନ୍ମ ରାସ୍ତା ଯେମିତି ତୋ ପାଖରେ ମାନେ ଯେମିତି ରାସ୍ତା ଯେମିତି କଣ୍ଟା ପଡ଼ିଯାଉ ଏଇଭଳି ଭାବରେ ତାଙ୍କ ଆଶୀର୍ବାଦ ବହୁତ କିଛି କରିଛନ୍ତି ପ୍ରଣାମ କରିକି ସନ୍ତୋଷ ଜୁଆରଧାରେ ଯାଇଛନ୍ତି ତାପରେ ପରେ ଯେତେବେଳେ ଠାକୁରଙ୍କ ପାଖକୁ ସେ ଖାଇବାକୁ ନେଇ ଯାଇଛନ୍ତି ବଡ଼ ମା ପ୍ରସାଦ ନେଇକି ଯାଇଛନ୍ତି ଠାକୁର ତୃପ୍ତିର ସହିତ ତାକୁ ଭୋଜନ କରିଛନ୍ତି ଖୁସି ହେଇସାରିକି କହୁଛନ୍ତି କେମିତି ବଡ଼ ବାବୁ କ'ଣ କଲ ଦହି କୋଉଠୁ ପାଇଲ ନା କ'ଣ କଲ ନା କାଲୁଙ୍କୁ କହିଲି ସେ ଯାଇକି ନେଇକିରି ଆସିଛି ନା କାଲୁଙ୍କୁ କହିଲେ ଖରାରେ ସେ ଯାଇଥିଲା ହଠାତ୍ ସାଙ୍ଗେ ସାଙ୍ଗେ ତାଙ୍କର ଠାକୁରଙ୍କର ମନେ ପଡ଼ିଗଲା ଯେମିତି ସେ ଯେମିତି ଅନ୍ତର୍ଯ୍ୟାମୀ ସବୁ କିଛି ଜାଣିପାରୁଛନ୍ତି ସର୍ବଦ୍ରଷ୍ଟା ପୁରୁଷ ସାଙ୍ଗେ ସାଙ୍ଗେ ହେଲେ କାଲୁକୁ ଡାକ ତ ବଙ୍କିମଦାର ଥିଲେ ସେ ଯାଇ କାଲୁକୁ ଡାକି ଆଣିଲେ ହେଲା ରେ ତୋର ହାତରେ ପ୍ରବାଳତା କାହିଁ ଯୋଉଟା ବାନ୍ଧିଥିଲୁ ସେତେବେଳେ ତାଙ୍କ ଚେତା ଫେରୁଛି ହଁ ଠାକୁର ସେଇଟା କୁଆଡ଼େ ହଜିଗଲା ମୁଁ ଜାଣିପାରୁନି ହେଲେ ଯା ଦେଖିବୁ ଯା ସେଠୁ ସେ ଖୋଜିଲା ବେଳକୁ ସେଠୁ ତା ପୂର୍ବରୁ କହିଛନ୍ତି ଯେ ତୁ କେମିତି କ'ଣ ଆଣିଲୁ ସବୁ କଥା ପଚାରିଛନ୍ତି ଆଉ କ'ଣ କେମିତି ଆଣିଲୁ ନା ଠାକୁର ମୁଁ ଏମିତି ଯାଇଥିଲି ପଡ଼ିଗଲି ଖଣ୍ଡିଆଟା ହେଇଯାଇଛି ସେଠୁ ସେ ଦୋକାନରେ ବି ତାଙ୍କର ମଲମ ଫଲମ ମାରିକି ତାଙ୍କୁ ଗୋଟେ ବ୍ୟାଣ୍ଡେଜ୍ ବାନ୍ଧିଦେଇଛି ସେଠୁ ନେଇକିରି ଆସୁଛି କହିଲେ ବାଟରେ ମନେ ପଡ଼ିଥିଲା ଯେ କିନ୍ତୁ ଆପଣଙ୍କ ଭୋଗରେ ଡେରି ହେଇଯିବ କିନ୍ତୁ ଆସିବାକୁ ମା ତ ମୋତେ ଆଶୀର୍ବାଦ କରୁଛନ୍ତି ଦୀର୍ଘଜୀବୀ କଥା କହିଛନ୍ତି ଜମର ଦୁଆରେ ସେ କଣ୍ଟା ପକେଇ ଦେଇଛନ୍ତି ନା ଯା ତୋର ଆଉ କିଛି ହବନି ବଡ଼ ବୋଉ ଯେତେବେଳେ କହିଦେଇଛି ତୋ ପାଖକୁ କିଏ ଆସିବ ତୋର ସବୁ ଗ୍ରହ ବୈଗୁଣ ସବୁ କଟିଗଲା ପରମ ପିତା ହଉଛନ୍ତି ସିଏ ଏବଂ ଜଗଜନୀ ବଡ଼ ମା ହଉଛନ୍ତି ତାଙ୍କ ସତାସ୍ୱରୁ ପୁଣି ସେ ଯେତେବେଳେ ପାଖରେ ଅଛନ୍ତି ଆଶୀର୍ବାଦ କରୁଛନ୍ତି ପରମ ପିତାଙ୍କ ସେତେବେଳେ ମଞ୍ଜୁର ରହିଛି କୌଣସି ବିପଦ ଆପଦ ଆସିବନି ବିପଦ ଆପଦ ତାର ଯେତେ ତାର ମାନେ ଘୂର୍ଣ୍ଣିମ ନୟନରେ ଆସୁନା କାହିଁକି ଯେତେ ତାର ପ୍ରଭାବ ସୃଷ୍ଟି କରୁନା କାହିଁକି ସେ କୁଆଡ଼େ ଆଡ଼େ ହେଇଯିବ ତାର କିଛି ଇଏତା ନାହିଁ ତେଣୁ ଆମମାନେ ଜୀବନରେ ଏକମାତ୍ର କାମ ହଉଛି ସେ ପରମ ପିତାଙ୍କୁ ଆମେ ଠିକ ତାଙ୍କ ନୀତି ନିୟମ ଗୁଡିକୁ ପରିପାଳନ କରିବା ସାଧନାର ଅନୁବର୍ତ୍ତିନୀ ହବା ସାଧନ ସିଦ୍ଧ ମଣିଷ ହବା ସାଧନ ସିଦ୍ଧ ମଣିଷ ହବାକୁ ହେଲେ ତୀବ୍ର ସାଧନା ଦରକାର ଠାକୁର କହିଛି ନାରେ ତୁମର ସାଧନାରେ ବ୍ୟତ୍ୟୟ ଯଦି ହେଲା ନା ତାହେଲେ ତୁମେ ପରମ ପିତାଙ୍କୁ କସ୍ମିନ୍ କାଳେ ପ୍ରତିଷ୍ଠା କରିପାରିବନି ଏବଂ ଏଇ ସେଇଥିପାଇଁ ଦରକାର ଦୃଢ଼ ନିଷ୍ଠା ଜିତ ଠାକୁର କହିଲେ ନିଷ୍ଠା ସେ ଦେବୀ ଦ୍ୱାରା ବ୍ୟକ୍ତିତ୍ୱ ସେ ତା ଦେହରେ ଅତୁଟ ଅତୁଟ ଥାକେ ଠିକ ଭାବରେ ତୁମର ବ୍ୟକ୍ତିତ୍ୱ ଅତୁଟ ରହିବା ଦରକାର ତୁମେ ଜିତ ରହିବା ଦରକାର ନିଶ୍ଚିତ ଭାବରେ ମୁଁ ଏଇ ଠାକୁର ଯାହା ହିଁ କହିଛନ୍ତି ତିନି ଥର ମୁଁ ମେଡିଟେସନ କରିବି ନାମ ଜପ ଅନବରତ କରିବି ତାଙ୍କର କଥାର ଅନୁବର୍ତ୍ତନ ହେବି ତାଲି ଚଳନକୁ ଚରିତ୍ରାୟିତ କରିବି ଆତ୍ମସମୀକ୍ଷା କରିବି ଏବଂ ତାଙ୍କର ଇଚ୍ଛାକୁ ପରିପୂରଣ କରିବା ପାଇଁ ଯାବତୀୟ ପଣ କରିବି ଏଇଭଳି ଭାବ ଯଦି ରହିଲା ତାହେଲେ ନିଶ୍ଚିତ ଭାବରେ ଆମର ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏହି ପରିବର୍ତ୍ତନକୁ କୌଣସି ଆତ୍ମିକ ଶକ୍ତି କୌଣସି ପ୍ରବୃତ୍ତିମୁଖୀ ଚଳନି ଆମକୁ କାବୁ କରିପାରିବନି ସେଥିପାଇଁ ଠାକୁରଙ୍କର ଯେ ଆପଣମାନେ ସମସ୍ତେ ଜାଣିଥିବେ ସୁଶୀଳ ରଞ୍ଜନ ବସୁ ଯିଏକି ଠାକୁରଙ୍କ ପାଖକୁ ଆସିଥିଲେ ପ୍ରଥମ ଦେଖାରେ ଠାକୁରଙ୍କୁ ଦେଖିକିରି କହୁଛନ୍ତି ଠାକୁର କହୁଛନ୍ତି ଦାଦା ମତେ ଜଣାପଡୁଛି ଆପଣ ମୋ ନିଜର ଲୋକ ସିଏ ବି କହୁଛନ୍ତି ହଁ ତ ଆପଣଙ୍କୁ ଦେଖିକିରି ଜଣାପଡୁଛି ଆପଣ ମୋର ଅତି ନିଜର ଆପଣ ପୂର୍ବ ଜନ୍ମରେ ଆପଣ ଆମେ ଦୁଇ ଜଣ ଯାକ ବନ୍ଧୁ ଥିଲେ ଏ କଥା ତାଙ୍କ ଭିତରେ ଆଦାନ ପ୍ରଦାନ ହେଇଛି ଏଇ ସୁଶୀଲ ବସୁ ପରବର୍ତ୍ତୀ ପର୍ଯ୍ୟାୟରେ ଠାକୁରଙ୍କ ପାଖରେ ଆସି ରହିଯାଇଛନ୍ତି ଯେତେ ଠାକୁରଙ୍କ ପାଖରେ ରହିଯାଇଛନ୍ତି ସେତେ ନିଜେ ତାଙ୍କ ସାଧନ ଜୀବନର କଥା କୁହନ୍ତି କହିଲେ ମୁଁ ଠିକ ସନ୍ଧ୍ୟାବେଳକୁ ଚାଲିଯିବି ସେତେବେଳେ ତ ହିମାଚଳ ଘନ ଜଙ୍ଗଲ ସେ ଜଙ୍ଗଲ ଭିତରକୁ ଚାଲିଯିବି ତପସ୍ୟା କରିବା ପାଇଁ ତା ପର୍ଯ୍ୟନ୍ତ ସକାଳ 9ଟା ବେଳକୁ ସେ ଆସନ୍ତି ଏଭଳି ଭାବେ ତାଙ୍କ ସାଧନ ସିଦ୍ଧ ବ୍ୟକ୍ତିତ୍ୱ ସେ ଲାଭ କରିଥିଲେ ସେ ନିଜେ ହିଁ କୁହନ୍ତି ଠାକୁର ମୋତେ ଯେତେବେଳେ ତାହା କୁହନ୍ତି ତାହା ମୁଁ କଣ୍ଟା କଣ୍ଟା ପରିପାଳନ କରିବାକୁ ଚେଷ୍ଟା କରେ କହିଲେ ସେ ଜାତିସ୍ମର କଥା ଆଣିବା ପାଇଁ ସେ କେତେ ଆଡ଼େ ବୁଲିଛନ୍ତି ଏବଂ ଏଭଳି କି ସେହି ସମୟରେ ପଲିଟିକାଲ ଲିଡର ଜବାହରଲାଲ ନେହେରୁ ସେମାନଙ୍କ ସହିତ ସତ୍ସଙ୍ଗ ଆନ୍ଦୋଳନ ସବୁ କିଛି କଥା କହିଛନ୍ତି ପୂର୍ବ ପାକିସ୍ତାନରେ ହିନ୍ଦୁମାନଙ୍କର ଯୋଉ ଅତ୍ୟାଚାର କରାଯାଉଥିଲା ସେଥିପାଇଁ ଯାଇକିରି ମାନେ ଜବାହରଲାଲ ନେହେରୁଙ୍କ ସାଙ୍ଗରେ କହିଛନ୍ତି ଯେତେବେଳେ ଜବାହରଲାଲ ନେହେରୁ ତାଙ୍କୁ ରାଗିକିରି କହୁଛନ୍ତି କହୁଛନ୍ତି ତା ତୁମେ କ'ଣ କହୁଛ ମୁଁ ମାନେ ପୂର୍ବ ପାକିସ୍ତାନ ସାଙ୍ଗେ ଯୁଦ୍ଧ ଘୋଷଣା କରିବି ଇଏ ସେ ତାଙ୍କୁ କହିଲେ ନା ଯୁଦ୍ଧ ଘୋଷଣା କରିବା କଥା କହୁନି କିନ୍ତୁ ହିନ୍ଦୁମାନଙ୍କର ଯୋଉ ରକ୍ଷା କରିବାର ଦାୟିତ୍ୱ ଆପଣ ପ୍ରଧାନମନ୍ତ୍ରୀ ହିସାବରେ ତାହା ହିଁ କରିବେ ତାଙ୍କର ଯୋଉ ବ୍ୟକ୍ତିତ୍ୱ ତାଙ୍କର ଯୋଉ କଥାର ଯୋଉ ମାନେ ମାନେ ଓଜନ ଥିଲା ତା ଦେହରେ ନେହେରୁ ପୁରା ସମୀବୃଦ୍ଧ ହେଇଯାଇଥିଲେ ତାଙ୍କୁ ଆଶ୍ୱାସନା ଦେଇଥିଲେ ପରନାସ୍ତି ଚେଷ୍ଟା କରିବି ପୂର୍ବ ପାକିସ୍ତାନ ଯୋଉ ମାନେ ହିନ୍ଦୁ ରହିଛନ୍ତି ତାଙ୍କୁ କେମିତି ରକ୍ଷା କରାଇବା ପାଇଁ ଏଇଭଳି ବ୍ୟକ୍ତି ଥିଲା ସେ ସୁଶୀଲ ଦାସ ସେ ସୁଶୀଲ ଦାସ ନିଜେ ହିଁ କୁହନ୍ତି କହିଲେ ଦିନେ ମୁଁ ଯାଇଛି କଲିକତା ଠାକୁରଙ୍କ ଦେହ ଅସୁସ୍ଥ ହୋମିଓପାଥିକ ଔଷଧ ଆଣିବା ପାଇଁ କହିଲେ ଟ୍ରାମ ଗେଟ୍ରେ ତାଙ୍କର ଔଷଧ ଧରିକି ଗୋଟେ ବ୍ୟାଗରେ ଆସିଛି ଆସିଲା ବେଳକୁ ଟ୍ରାମରେ ପ୍ରବଳ ଭିଡ଼ ଯେ ଗେଟ୍ ପାଖରେ ଯୋଉ ଖୁଣ୍ଟି ଥିଲା ସେଇଠି ଧରିକିରି ମୁଁ ଠିଆ ହେଇଛି ଉପରେ ହାତ ଦେଇକିରି ମୁଁ ଠିଆ ହେଇଛି ହଠାତ୍ ଟ୍ରାମ ଅଟକିଗଲା ଗୋଟେ ବ୍ୟକ୍ତି କ'ଣ କରିଛି ଓହ୍ଲେଇବ ବୋଲି ଜୋରରେ ଆସି ମୋତେ ଧକ୍କା ଦେଇକିରି ତଳକୁ ଓହ୍ଲେଇଗଲା ତାର ଧକ୍କାକୁ ମୁଁ ସମ୍ଭାଳି ପାରିଲିନି ହାତ ମୋର ଛାଡ଼ିଗଲା ତାହେଲେ ବେଳେ ପଡ଼ିଗଲି ଠାକୁରଙ୍କର ଔଷଧଟା କହିଲେ ଆସିଲେ ମୁଁ ଅଚେତ ହେଇ ପଡ଼ିଯାଇଛି ସେ ଅଚେତ ଅବସ୍ଥାରେ କିନ୍ତୁ ମୋର ଯୋଉ ହାତରେ ଔଷଧ ଥିଲା ସେଇ ହାତଟା ହଠାତ୍ ଟିକେ ହେଇଯାଇଛି ତେଣୁ ଠାକୁରଙ୍କର ଔଷଧ ଯେମିତି ନଷ୍ଟ ନ ହଉ କିନ୍ତୁ ତାପରେ ଲୋକମାନେ ପାଣି ଆସି ଛିଞ୍ଚିଛନ୍ତି ମୋ ଚେତା ଫେରିଛି କିନ୍ତୁ ଦେଖିଲି ଠାକୁରଙ୍କର ଔଷଧ ଅକ୍ଷତ ହିସାବରେ ରହିଛି ଏ ଔଷଧ ନେଇକି ଆସିଲି ଠାକୁରଙ୍କ ପାଖକୁ ଠାକୁର କହୁଛନ୍ତି ପରମ ପିତାଙ୍କ ପ୍ରତି ତୋର ନିଶା ଏଭଳି ଭାବେ ରହିଛି ତାଙ୍କ ପ୍ରତି ଯୋଉ ନିଶା ରହିଛି ତାଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି ମନେ ରଖ ସୁଶୀଲ କୌଣସି ବିପଦ ଆପଦ ତୋତେ କାବୁ କରିପାରିବନି ପରମ ପିତାଙ୍କର ତୁମେ ମାନେ ପ୍ରସାଦୀ
ତେଣୁ ଚିନ୍ତା କରନ୍ତୁ ଆମେ ଯେତେବେଳେ ପରମ ବିଧାନ ପ୍ରସାଦୀ ତାଙ୍କର ଦୀକ୍ଷା ଗ୍ରହଣ କରୁଛେ ତାଙ୍କ ସହିତ ଆମେ ଯୁକ୍ତ ହେବାର ଯୋଉ ଆବେଗ ଆସ୍ତେ ଆସ୍ତେ ବୃଦ୍ଧି ତତ୍ପର ଯୁକ୍ତ ହେଇକି ଯୋଉ କର୍ମ କରିବାର ଆବେଗ ବୃଦ୍ଧି ତତ୍ପର ହେଇ ଚାଲିଛି ବୃଦ୍ଧିପର ହେଇ ଚାଲିଛି ତେବେ କୌଣସି ବୃତ୍ତି ପ୍ରବୃତ୍ତି ଆମକୁ କାବୁ କରିବନି ଯଦି ଆମେ ଠିକ୍ ଏକମାତ୍ର ତାଙ୍କୁ ତାଙ୍କର ଅନୁଗାମୀ ହେବୁ ଏବଂ ଅନୁରାଗ ମୁଖର ଚଳନୀ ଦ୍ୱାରା ଆମେ ଅଭ୍ୟସ୍ତ ହେଇ ଉଠିବା ତେଣୁ ଏଇ କଥା କହିବା ତାତ୍ପର୍ଯ୍ୟ ହେଉଛି ସଦାସର୍ବଦା ତାଙ୍କର ହେଇ ଉଠିବା ଠାକୁର କହିଲେ ୟୁ ଆର୍ ଫର୍ ଦ ଲର୍ଡ ଆଣ୍ଡ ନଟ୍ ଫର୍ ଅଦର୍ସ ଆଣ୍ଡ ୟୁ ଆର୍ ଫର୍ ଦ ଲର୍ଡ ଆଣ୍ଡ ସୋ ଫର୍ ଅଦର୍ସ ଆମେ ପ୍ରଭୁଙ୍କର ହେବା ପ୍ରଭୁଙ୍କର ହେଲେ ଯାହା କିଛି ରହିଛି ସେଗୁଡ଼ିକ ମଧ୍ୟ ଆମର ହେଉଥିବ ଏବଂ ଯଦି ପ୍ରଭୁଙ୍କର ହେଉଥିବା ସବୁଗୁଡ଼ିକର ଆମେ ତାର ଦାୟୀ ଦାୟିତ୍ୱ ବହନ କରିବା ତେଣୁ ଏକମାତ୍ର ପ୍ରଭୁଙ୍କ ଆମ ଜୀବନରେ କାମ କରିବା ଦରକାର ସେଦିନ ପ୍ରଫୁଲ୍ଲ କୁମାର ବାନାର୍ଜୀ ସେ ହେଉଛନ୍ତି ପାଟନା ହାଇକୋର୍ଟର ଜଣେ ଜଜ୍ ସେ 1967 ମସିହାରେ ସେ ମାନେ ହାଇକୋର୍ଟ ଜଜ୍ ହେଲେ 1968 ମସିହାରେ ତା ପୂର୍ବରୁ ସେ ଭାଗଲପୁରରେ ଜିଲ୍ଲା ଜଜ୍ ଥିଲେ ଜିଲ୍ଲା ଜଜ୍ ହେଲା ପରେ ପରେ ଠାକୁରଙ୍କ ପାଖକୁ ଆସନ୍ତି ଠାକୁରଙ୍କ ପାଖକୁ ପ୍ରାୟ ପ୍ରତି ମାସରେ ସେ ପଳେଇ ଆସନ୍ତି ତାଙ୍କ ସନ୍ତାନ ସନ୍ତତି ପରିବାର ବର୍ଗଙ୍କୁ ଧରି ଠାକୁରଙ୍କ ପାଖରେ ବସନ୍ତି ଦିନେ ଦୁଇ ଦିନ ରୁହନ୍ତି ତାପରେ ବିଦାୟ ଗ୍ରହଣ କରନ୍ତି ତାପରେ ଦିନେ ଆସିକି କହୁଛନ୍ତି ଚାକିରି ଆଉ 2-3 ବର୍ଷ ଅଛି କହୁଛି ଠାକୁର ମୋର ଚାକିରି କରିବାକୁ ଇଚ୍ଛା ନାହିଁ ଏଥର ଚାକିରି ଛାଡ଼ିଦେବି 2 ବର୍ଷ ରହିଲା ଏଥର ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଯିବି ଲୋକମାନଙ୍କୁ ଦୀକ୍ଷା ଦେବି ଯାଦନ କରିବି ଏଇଟା ହିଁ ମୋର ମନ ଲାଗିଗଲାଣି ତେଣୁ ଆଉ କୌଣସି ମୋତେ ବନ୍ଧନ ଭିତରେ ବାନ୍ଧିଲି ଚାକିରିର ବନ୍ଧନ ଭିତରେ ବାନ୍ଧି ହେବାକୁ ଚାହୁଁନି ଏଠି ଏ ବସିଛନ୍ତି ଠାକୁର ହସିକିରି କହୁଛନ୍ତି କେତେ ଶୀଘ୍ର ତୁମେ ଚାକିରି ଜୀବନ ସମାପ୍ତ କରିଦେବ ତୁମେ ତ ହାଇକୋର୍ଟରେ ଜଜ୍ ହେବାକୁ ମୁଁ ଚାହିଁଛି ଆଉ ତୁମେ ସେଇଟା ନ ହେବା ପର୍ଯ୍ୟନ୍ତ ତୁମେ ଚାକିରିରୁ କାହିଁକି ଅବସର ଗ୍ରହଣ କରିବ ଇଏ କହିଲେ ଠାକୁର ମୋ ଉପରେ ବା ଆହୁରି ସିନିୟର ସବୁ ଜୁଡ଼ିସିଆଲ ଅଫିସର ସବୁ ରହିଛନ୍ତି ସେମାନଙ୍କର ଆଗ ପାଳି ପଡ଼ିବ ନା ମୋର କ'ଣ ପାଳି ପଡ଼ିବ ନା ପରମ ପିତାଙ୍କ ଦୟାରୁ କେତେବେଳେ କ'ଣ ହୁଏ ତାର କିଛି ହତା ନାହିଁ ଆଉ ମନେ ରଖିଥା ପରମ ପିତା ଯେତେବେଳେ ମୋର ମୁହଁ ଦେଇ ଏଇଟା କହିଯାଇଛନ୍ତି ଏଇଟା ନିଶ୍ଚିତ ଭାବରେ ସମ୍ଭବ ହବ ଇଏ କଥା ଶୁଣି ସେଇ ନିଜେ ହିଁ କହୁଛନ୍ତି ଯେ ପ୍ରଫୁଲ୍ଲ କୁମାର ବାନାର୍ଜୀ ଠାକୁରଙ୍କର ଏଇ କଥା ଶୁଣି ମୋତେ ମନେ ମନେ ଯେତିକି ଘୋଷ ଲାଗୁଥାଏ କିନ୍ତୁ ଯେହେତୁ ସେ ସବୁକିଛି ଅନ୍ତର୍ଯ୍ୟାମୀ ପୁରୁଷ ସେ କଥା ଭାବିକି ଦେଖିଲେ କୋଉ ବାଟରେ ତାଙ୍କର ଇଚ୍ଛା ଯଦି ତାଙ୍କ ଇଚ୍ଛା ଯଦି ହେଇଯିବ ସେ ହିଁ ଜାଣନ୍ତି ଏଇ କଥା ଭାବେ କିନ୍ତୁ ତାର ବର୍ଷେ ଅଛି ଚାକିରି ପାଇଁ ସେଇ ସମୟରେ ଆସିଲା ଗୋଟେ ଖବର ଆସିଲା ଯେ ବିହାର ଗଭର୍ଣ୍ଣମେଣ୍ଟ ତାର ମାନେ ସେକ୍ରେଟେରିଏଟରେ ସ୍ପେଶାଲ ଅଫିସର ପାଇଁ ମୋତେ ଆପଏଣ୍ଟମେଣ୍ଟ ଦେଉଛି ଏବଂ ଦରମା ମୋର ଆହୁରି 250 ଟଙ୍କା ସେ ସମୟରେ ବଢେଇ ଚାଲିଛି ଏ କଥା ଶୁଣିଲା ପରେ ମୁଁ କହିଲି ଭଲ ହେଲା ତାହେଲେ ସେକ୍ରେଟେରିଏଟରେ ଚାକିରି କରିବି ମୋର ପିଲାମାନେ ମଧ୍ୟ ଆହୁରି ସେଠି ଉପଭୋଗ କରିବେ ମାନେ କ୍ୟାପିଟାଲରେ ଏଇ କଥା ଭାବୁଛି ତେଣୁ ଯେତେବେଳେ ସେଠି ଯେତେବେଳେ ଯାଇ ରହିଛି ପୁଣି ସେଠୁ ଚାକିରି ଜଏନ୍ କରିବା ପରେ ପରେ ଆସି ଆସିଲି ଠାକୁରଙ୍କ ପାଖକୁ ପିଲାମାନଙ୍କୁ ନେଇକିରି ଠାକୁରଙ୍କ ପାଖକୁ ଆସିଲା ପରେ ଠାକୁର ଏ କଥା ଶୁଣିଲେ ହସିକିରି କହୁଛନ୍ତି ହାଇକୋର୍ଟ ଜଜ୍ ନ ହେବା ପର୍ଯ୍ୟନ୍ତ କିନ୍ତୁ ମୁଁ ଖୁସି ହେବିନି ଏଥିରେ ମୋ ତୃପ୍ତି ନୁହେଁ ଏ କଥା ଶୁଣିଲା ପରେ ମୁଁ ଆଉ କିଛି କହିଲିନି କାରଣ ତାଙ୍କର ଇଚ୍ଛା ହିଁ ଏକମାତ୍ର କାମ୍ୟ ଏ କଥା ଭାବୁଛି ହଠାତ୍ ଠିକ୍ ବର୍ଷେ ଆଉ ଚାକିରି ଅଛି ଗୋଟେ ଖବର ଆସିଲା ଯେ ମୋର ଗୋଟେ ବନ୍ଧୁ କହିଲା କହିଲା ବିହାର ଗଭର୍ଣ୍ଣମେଣ୍ଟ ଆପଣଙ୍କର ନାଁ ସୁପାରିଶ କରିଛି ହାଇକୋର୍ଟ ଜଜ୍ ହେବା ପାଇଁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ତାପରେ ପରେ ମୁଁ ଆଉ ମାନେ କିଛି ଦିନ ପରେ ହାଇକୋର୍ଟ ଜଜ୍ ପାଇଁ ମୋର ଆପଏଣ୍ଟମେଣ୍ଟ ଯେତେବେଳେ ଆସିଲା ଗଭର୍ଣ୍ଣମେଣ୍ଟ ପ୍ରେସିଡେଣ୍ଟ ଯେତେବେଳେ ମୋତେ ନାଁ ପଠେଇଲେ ଆପଏଣ୍ଟମେଣ୍ଟ ଲେଟର ପଠେଇଲେ ମୁଁ ଠାକୁରଙ୍କ ପାଖକୁ ଆସିଛି ଠାକୁର କହିଲେ ଦେଖିଲି ତ ପରମପିତା କ'ଣ କହିଛନ୍ତି କେତେ ସତ୍ୟ କଥା ସେତେବେଳେ 1968 ମସିହା ସେତେବେଳେ ମୋର ଆହୁରି 4 ବର୍ଷ ଏବଂ ତାପରେ ଆଉ 3 ବର୍ଷ ମିଶେଇକି 4 ବର୍ଷ ମୁଁ ଚାକିରି କଲି 1972 ମସିହାରେ ମୁଁ ରିଟାୟାର କଲି ପରମପିତା ଯେ କିଭଳି ଭାବରେ ତାଙ୍କର ଆଶୀର୍ବାଦକୁ ଆମମାନଙ୍କ ଉପରେ ଢାଳି ଦେଇଥାନ୍ତି ଏବଂ ପରମପିତା କିଭଳି ଭାବରେ ଚାହିଁଥାନ୍ତି ଆମେ ତାଙ୍କର ହିଁ ଉଠିବା ଏଇ କଥା ଦେଖି ମୁଁ ସଦାସର୍ବଦା ଅଭିଭୂତ ହେଇଥାଏ ଏ କୁହନ୍ତି ପରମପିତା ହିଁ ଜାଣନ୍ତି ଆମେ କିଭଳି ଭାବରେ ତାଙ୍କ ଇଚ୍ଛାକୁ ଅନୁବର୍ତ୍ତୀ ହେବା ଏବଂ ପରମପିତା ହିଁ ଜାଣନ୍ତି କିଭଳି ଭାବରେ ଆମେ ତାଙ୍କୁ ପରିପୂରଣ କରିବା ଏବଂ ତାଙ୍କର ପଥରେ ଚାଲି ଆମ ଜୀବନର ସମସ୍ତ କିଛି ଲକ୍ଷ୍ୟ ପଥରେ ଉନ୍ନୀତ ହେବା ଏକମାତ୍ର ତାଙ୍କୁ ହିଁ ଜଣା ଯେ ତେଣୁ ସେ ଅନ୍ତର୍ଯ୍ୟାମୀ ପୁରୁଷଙ୍କ ପ୍ରତି ଆମମାନଙ୍କୁ ଭଲ ପାଇବା ଯଦି ଅତୁଟ ରହିଲା ଏବଂ ତାଙ୍କ ପ୍ରତି ଆମମାନଙ୍କର ସେ ଭଲ ପାଇବା କର୍ମ ଭିତରେ ଯଦି ଠିକ୍ ଭାବରେ ପ୍ରଭାବିତ ହେଇଚାଲିଲା କର୍ମ ଭିତରେ ଯଦି ସାବ୍ୟସ୍ତ ହେଇଚାଲିଲା ତାହେଲେ ଆମେ ତାଙ୍କୁ ଠିକ୍ ଭାବରେ ଉପଲବ୍ଧି କରିପାରିବା ସେଦିନ ଗୋପେନ୍ଦା ତାଙ୍କ ନିଜର ଜୀବନର କଥା କହୁଥାନ୍ତି ସେ ହେଉଛନ୍ତି ବାଂଲାଦେଶର ଲୋକ 3-4 ଭାଇ ତାଙ୍କ ଭିତରେ ପରିବାର ଭିତରେ ଭୀଷଣ ଗଣ୍ଡଗୋଳ ହେଲା ସେଇ ସମୟରେ ତାଙ୍କର ପରିବାର ଗଣ୍ଡଗୋଳ ନେଇ କଳା ପଡ଼ୋଶୀ ତାଙ୍କ ଜମିବାଡ଼ି ସବୁ ଦଖଲ କରିନେଲେ ସେତେବେଳେ ଠାକୁରଙ୍କ ଟିକା ନେଇ ନାହାନ୍ତି 18-19 ବର୍ଷର ଯୁବକ ତାଙ୍କର ବଡ଼ ଭାଇ ଆସି ଆଶ୍ରମରେ ରହୁଥିଲେ ସେ ଆଙ୍କର ଗାଁରେ ଗଣ୍ଡଗୋଳ ଦେଖିକିରି ଦୁଷ୍ଟାମି ଦେଖିକିରି ତାଙ୍କୁ ସାଙ୍ଗରେ ଠାକୁରଙ୍କ ପାଖକୁ ନେଇଗଲେ ଠାକୁରଙ୍କ ପାଖକୁ ଗଲା ପରେ ପରେ ଠାକୁର କହୁଛନ୍ତି ଠାକୁରଙ୍କୁ ଦେଖିକିରି ଯେହେତୁ ଅଭିଭୂତ ହେଇଯାଇଥିଲେ ଠାକୁରଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଦୀକ୍ଷା ନେଇକିରି ଆସିଲେ ତାଙ୍କ ଯେତେବେଳେ ଦୀକ୍ଷା ନେଇ ଆସିଲେ ଘରେ ଆସି ପହଞ୍ଚିଲା ପରେ ପରେ ଏକମାତ୍ର ସେ ତାଙ୍କ ବଡ଼ ଭାଇ ଦେହ ଘରେ ରୁହନ୍ତି ଏକମାତ୍ର ସତସଙ୍ଗୀ ଠିକ୍ ଭାବରେ ନାମ ଧ୍ୟାନ କରନ୍ତି ନାମ ଜପ କରନ୍ତି କଡ଼ା ପଡ଼ୋଶୀ ଦେଖିକିରି କହୁଛନ୍ତି ଆରେ ଇଏ ଗୁଣ୍ଡା ଏପଟେ ବଦଳିଗଲା କେମିତି ଚୁପଚାପ କ'ଣ ରହୁଛି ଧୀରସ୍ଥିର କେମିତି ରହୁଛି ଏ କଥା ତାଙ୍କୁ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତେଣୁ ତାଙ୍କୁ ଦେଖିକିରି କହୁଛନ୍ତି ଆରେ ଗୋପେନ
ତୁ ଠାକୁରଙ୍କ ଦୀକ୍ଷା ନେଇଛୁ, ତୋ ଭିତରେ ଏତେ ରୂପାନ୍ତର ହେଇଛି, ଏତେ ପରିବର୍ତ୍ତନ ହେଇଛି, ତୁ ସତ୍ସଙ୍ଗ କର, ତମର ସତ୍ସଙ୍ଗ କ'ଣ, ସେ ଆମମାନଙ୍କୁ ଟିକେ ସେ ଦିଗକୁ ଟିକେ ଟାଣି ନେବାକୁ ଚେଷ୍ଟା କର ନା। କହିଲେ ମୁଁ ବଡ଼ ଭାଇ ପାଖକୁ ଖବର ଦେଲି, ବଡ଼ ଭାଇ ଆସିଲେ ଗାଁରେ ଆସିକି ରହିଲେ, ଦୁଇ ତିନି ମାସ ରହିଲେ, ଅନେକ ଲୋକ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେଇ ସାରିଲା ପରେ ପରେ ସେଠି ମୋର ବିବାହ ଘର ବି ସମ୍ପନ୍ନ ହେଇଯାଇଛି। ବଡ଼ ଭାଇ ଆଗ ଚାଲିଗଲେ, ତାପରେ ଦିନ ସ୍ଥିର କଲେ, କହିଲେ ମୁଁ ମୋର ସ୍ତ୍ରୀକି ନେଇକି ଦେଓଘର ଯିବା ପାଇଁ। କହିଲେ ଯୋଉଦିନ ଯିବି ସେଥିରେ ମୋ ଶାଶୁ ବି ବାହାରିଛନ୍ତି। ମୋ କହିଲେ ଠାକୁରଙ୍କୁ ଦେଖିବା ତାଙ୍କର ପ୍ରବଳ ଇଚ୍ଛା, ଆମେ ଯାଇଛୁ, ଦେଖିଲା ବେଳକୁ ସେ ସମୟରେ ଖୁବ କମ୍ ଟ୍ରେନ୍, ସେ ପାସପୋର୍ଟ ଭିସା ଏତେ ନଥାଏ, ଆମେ ଗୋଟେ ଅବାଟରେ ଚାଲି ଯାଇଛୁ। ହଠାତ୍ ଗଲାବେଳକୁ ମାନେ ପୁଲିସ ଫୋର୍ସ ଆସି ଆମମାନଙ୍କୁ ବାନ୍ଧି ନେଇ ଚାଲିଗଲେ। ସେଠୁ କ'ଣ କରିବୁ, ଉପାୟ ନାହିଁ, କେବଳ ଏକମାତ୍ର ଠାକୁର ଆମେ ଆମମାନଙ୍କର ରକ୍ଷାକର୍ତ୍ତା, ପ୍ରବଳ ଭାବରେ ତାଙ୍କର ନାମ ଜପ କରୁଛି। ଏଇ ସମୟରେ ତାଙ୍କର ଯେ ସେ ପୁଲିସ ଡିପାର୍ଟମେଣ୍ଟ ଆମମାନଙ୍କୁ ଦେଖି କିଭଳି ଭାବରେ କ'ଣ ଭାବିଲେ, ହେଲେ ସେମାନଙ୍କୁ ଛାଡ଼ିଦେ, ଭୁଲ ତ ହେଇଯାଇଛି, ବର୍ତ୍ତମାନ ତ ପାସପୋର୍ଟ ଭିତରେ କିଛି କଟକଣା ନାହିଁନି, ତାଙ୍କୁ ଛାଡ଼ିଦିଅ, ସେମାନେ ମତେ ଛାଡ଼ିଦେଲେ, ଅନ୍ଧାର ହେଇଆସିଲାଣି, କେମିତି କୁଆଡ଼େ ଯିବି ବୋଲି ଚିନ୍ତା କରିପାରୁନି। ବର୍ଡର ଅତିକ୍ରମ କଲି, ଯୋଉ ବସ୍ ଥିଲା ସେ ବି ଚାଲିଯିବାକୁ ଉପକ୍ରମ କଲାଣି, ଏଇଭଳି ବସ୍ ପାଖକୁ ଯାଇଛି, ମୋର ସ୍ତ୍ରୀ ଏବଂ ଶାଶୁଙ୍କୁ ଗୋଟେ ଜାଗାରେ ବସେଇ ଦେଇଛି। କହିଲି ମୁଁ ଟିକଟ କାଟିକିରି ଆସୁଛି, ଟିକଟ କାଟି ଆସିଲାବେଳେ ଦେଖିଲି ତାଙ୍କୁ ଯୋଉ ଜାଗାରେ ବସେଇ ଦେଇଛି ସେମାନେ ବି ନାହାନ୍ତି, ସନ୍ଧ୍ୟା ଆଗତ ପ୍ରାୟ, କ'ଣ କରିବି ଚିନ୍ତା କରିପାରୁନି, ପ୍ରବଳ ଭାବରେ ଠାକୁରଙ୍କ ନାମ କରୁଛି। ଏଇ ରାତି ପାଇଲା ସେଇ ଗୋଟିଏ ଜାଗାରେ ବସିଛି, ପ୍ରଭୁଙ୍କର ନାମ କରୁଛି, ଯାହା କିଛି କଷ୍ଟ ଆସୁନା କାହିଁକି, ସ୍ତ୍ରୀକି ହଜେଇ ଦେଲି, ଠାକୁର ପାଖରେ ପ୍ରାର୍ଥନା କରୁଛି, ମୁଁ କ'ଣ ଏଇଭଳି ଭାବରେ ତାକୁ ତ ହଜେଇ ଦେଲି ତାର ମାନେ ଚେଷ୍ଟିଟି ତା ସତୀତ ସେଇ ଟାଇପ୍ କ'ଣ ମାନେ ଅବଲୁପ୍ତ ହେଇଯିବ, ସେଇ ଟାଇପ୍ ଚାଲିଯିବ, ଇଏ ଭାବୁଛି ଏବଂ ପ୍ରାଣ ଭରି ବ୍ୟାକୁଳତା ସହିତ କାନ୍ଦୁଛି ଏବଂ ନାମ କରୁଛି। ରାତି ପାଇଗଲା ଦେଖୁଛି ଜଣେ ବୃଦ୍ଧ ଲୋକ, ସିଏ ମୋର ସ୍ତ୍ରୀ ଏବଂ ମୋର ଶାଶୁଙ୍କୁ ଧରିକି ନେଲେ ମୋ ପାଖରେ ପହଞ୍ଚିକିରି କହିଲା, ବାବା ଏମାନେ ସବୁ ତୁମର ନିଜର ଲୋକ ନା, ସେତେବେଳକୁ ଏମାନେ ସବୁ କାନ୍ଦିକିରି ତାଙ୍କର ଅବସ୍ଥା ଅତି ମାନେ ଖରାପ ହେଇଗଲାଣି। ସେଠୁ ସେମାନେ କହିଲେ ଦୁର୍ବୃତ୍ତ ଦୁଇ ଚାରି ଜଣ ଆସି ଆମ ଜବରଦସ୍ତ ଚମକେଇ ଚମକେଇ ନେଇଗଲେ, ସେଠୁ ଯାହା ନେଇକି ଯେତେବେଳେ ତାଙ୍କର ଖରାପ ହେଇଯାଉଥାନ୍ତି, କହିଲେ ବୃଦ୍ଧ ବ୍ୟକ୍ତି ଜଣଙ୍କ ତାଙ୍କର ସାହିର ହଉଛନ୍ତି ମୁଖିଆ ଲୋକ, ସେ ତାଙ୍କଠାରୁ ଛଡ଼େଇ ତାଙ୍କରି ଘରେ ରହିଲେ, ରଖାଇଲେ ଏବଂ ତାଙ୍କର ଖାଦ୍ୟପେୟ ଦେଇଛନ୍ତି, ସକାଳୁ ଆଣି ଏଠି ଆଣି ପହଞ୍ଚେଇ ଗଲେ। ତାପରେ ପରେ ମାନେ ଯାଇଛନ୍ତି ଆଶ୍ରମକୁ, ଆଶ୍ରମରୁ ଗଲା ପରେ ପରେ ଠାକୁର କହୁଛନ୍ତି, ଆରେ ତୁ ଦୁର୍ଦ୍ଧ ବୁଦ୍ଧି ଆସିଲା କେମିତି, ଠିକ ସମୟରେ ବାହାରିଥାନ୍ତୁ, ଠିକ ସମୟରେ ଯଦି ନ ଆସିବୁ ଏଇଭଳି ଭାବରେ ବିପଦ ଆପଦକୁ ତ ଅତିକ୍ରମ କରିବାକୁ ପଡିବ, କେବଳ ପରମ ପିତାଙ୍କ ଦୟାରୁ ତୁ ବସିଗଲୁ, ତେଣୁ ପରମ ପିତାଙ୍କ ଦୟା କିଭଳି ଭାବରେ ଆମକୁ ରକ୍ଷା କରିଛି, ଆଉ ଏଇଟା ଆମ ଜୀବନରେ ଦେଖାଯାଇଛି, ତେଣୁ ସଦାସର୍ବଦା ଆମେ ଯଦି ପରମ ପିତାଙ୍କୁ ଠିକ ଭାବରେ ଅନୁସରଣ କରି ଚାଲିବା, ତାଙ୍କ ନୀତିବିଧି ଗୁଡିକ ଆମ ଚରିତ୍ରରେ ସହି ଚାଲିବ, ଯେତେ ବିପଦ ଆପଦ ଆସୁନା କାହିଁକି, ଯେତେ ଝଡ଼ ଆସୁନା କାହିଁକି, ସେତେ ସଦାସର୍ବଦା ହିଁ ସେ ରକ୍ଷା କରିବେ। ସେଇଥିପାଇଁ ଠାକୁର କରୁଛନ୍ତି, ସଦାସର୍ବଦା ମନେ ରଖିଥା ତୁମମାନଙ୍କ ଜୀବନରେ, କହିଲେ ଓରେ ଭିଡ଼ୁ ତୁମାର କାଠେ ନାହିଁ ଭୁବନେ ଭାର, ହାଡ଼ରେ କାଠେ ମାଝି ଆସେ କରବେ ତରି ପାର, ବିପଦ ଯଦି ଏସେ ଦେଖେ ତୁମାର କିସେର ଭୟ, ଦେଖ ଢେଉରେ ଖେଲା କାଠି ଆଉ ଭାବନାଏ, ଆସୁ ନା କୋଉ ଗହନ ରାତି ହୋକ ନା ଅନ୍ଧକାର, ହାଡ଼ରେ କାଠେ ମାଝି ଆସେ କରବେ ତରି ପାର। ତେଣୁ ଆମମାନଙ୍କ ଯେ ମାଝି ଯିଏ ସେ ଡଙ୍ଗାର ସେ ମଙ୍ଗ ଧରିଛନ୍ତି, ସେ ଆମମାନେ ନିଶ୍ଚିତ ରୂପେ ଆମକୁ ରକ୍ଷା କରିବେ, ଯଦି ଆମେ ଠିକ ଭାବରେ ତାଙ୍କ ସହିତ ଦୃଢ ଭାବରେ ବନ୍ଧନ ହେଇଯିବା, ନଚେତ ଆମେ ଯଦି ଠିକ ଭାବରେ ବୃତ୍ତି ପ୍ରବୃତ୍ତି ଦ୍ୱାରା ବାନ୍ଧି ହେଇକିରି ଯଦି ଯେତେ ଲଙ୍ଗର ପକେଇ ମାରିବ, ଦେଖିବା ଦେଖିବା ସେଇ ଡଙ୍ଗାଟି ସେଇ ଜାଗାରେ ଥିବ, ସେଠିକି ଇଞ୍ଚେ ବି ଘୁଞ୍ଚି ନଥିବ, ତେଣୁ ବୃତ୍ତି ପ୍ରବୃତ୍ତିର ଲଙ୍ଗର ଛାଡ଼ି ଦେଇ ଇଷ୍ଟଙ୍କ ସହିତ ହବା ଦରକାର। ଏଇ ଭବ ସମୁଦ୍ରରେ ବିପଦ ଆପଦ ସଦାସର୍ବଦା ରକ୍ଷା କରିପାରିବେ। ସେଦିନ ଗୋଟିଏ ମାଟେ ଆସିଛି, ଏଇ କଥା ଆଣି ମୋର ଆଲୋଚନା ରଖିବି, ତାଙ୍କର ଜୀବନର କଥା ତାଙ୍କୁ ନେଇକିରି ଆସିଛନ୍ତି, ତାଙ୍କର ଆସିଲା ବେଳକୁ ଠାକୁର ପାଖରେ ଆସିକି କହୁଛନ୍ତି ଅବିଲାଶ୍ରମେ, କହୁଛନ୍ତି ଠାକୁର ଜ୍ୟୋତିଷକୁ ହାତ ମାନେ ସ୍ୱାମୀଙ୍କର କୋଷ୍ଠୀ ଦେଖେଇଲି, ସେମାନେ କହୁଛନ୍ତି 45 ବର୍ଷ ତାଙ୍କର ଆୟୁଷ, ମୁଁ ସାର୍ ଠାକୁର କ'ଣ କରିବି, ମୋର ମତେ ମାତ୍ର ଏତିକି ମାନେ ସେ ମାଟିକୁ ମାତ୍ର 35-37 ବର୍ଷ, କହୁଛନ୍ତି ମୋ ସ୍ୱାମୀ ଚାଲିଯିବେ, ଠାକୁର ମୁଁ କରିବି କ'ଣ, ଆଉ ସେ ଯୋଉ ଜ୍ୟୋତିଷ ନା ସେ ଯାହା ଦେଖନ୍ତି ଠିକ ଖାଣ୍ଟି କଥା ହିଁ କହନ୍ତି, ଠାକୁର କଥା ଶୁଣିକିରି କହୁଛନ୍ତି ମା ବ୍ୟସ୍ତ କାହିଁ ହଉଛୁ, ଯେତେବେଳେ ପରମ ପିତାଙ୍କର ଆଶୀର୍ବାଦ କରିଛୁ ତାଙ୍କ ପାଖରେ ପହଞ୍ଚୁଛୁ, ଚିନ୍ତା କରିବାର ନାହିଁ, ପରମ ପିତା ହିଁ ତୋର ସମସ୍ତ ଭାବନା ତୋର ସମସ୍ତ ଦାୟିତ୍ୱ ବହନ କରିବେ। ସେଠି ଆଶ୍ରମ ଯିଏ ସବୁ ଥାନ୍ତି ଗିରିଶ ଚନ୍ଦ୍ର ଖାପେ ତାଙ୍କୁ ଅନ୍ୟ ଯୋଉ ଜ୍ୟୋତିଷ ତାଙ୍କୁ ଡାକିଲେ, କହିଲେ ଭାଇଟର କୋଷ୍ଠୀଟି ଭଲ କିରି ଦେଖ, ସେମାନେ ତନ୍ନ ତନ୍ନ କରି ଦେଖିକିରି କହୁଛନ୍ତି ଠାକୁର ସେ ପଣ୍ଡିତ ଯାହାର ଗାଁର ପଣ୍ଡିତ ଅଛି ଯାହା କହିଛି ତାଙ୍କର ସେ ଠିକ 45 ବର୍ଷ ତାଙ୍କର ହଉଛି ଆୟୁ। ଏ କଥା ଶୁଣ ଠାକୁର କିଛି ସମୟ ଚିନ୍ତା କରି କହୁଛନ୍ତି, ଗୋଟେ କାମ କରିବୁ, ତୁ ମୋ ପାଖରେ ରହିଯା ଏବଂ ତୋ ସ୍ୱାମୀ ଚାଲିଯାଉ ଗାଁକୁ, ଆଉ ବର୍ଷକ ଭିତରେ କେହି କାହାର ଦେଖା କରିବେ ଦେଖା ହବନି, ସିଏ ତ ଦେଖା କରିବାକୁ କସ୍ମିନ କାଳ ଆସିବନି, କିନ୍ତୁ କେବେ ତୋର ସ୍ୱାମୀକି ଦେଖା କରିବାକୁ ଗାଁକୁ ଯିବୁନୁ, ଆଉ ବର୍ଷେ ପରେ ଦେଖାଯାଉ ପରମ ପିତା କ'ଣ କରୁଛନ୍ତି। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭିତରେ କଥାବାର୍ତ୍ତା ହେଲେ, ତାଙ୍କ ସ୍ୱାମୀ କହୁଛନ୍ତି ଠାକୁର
Thank you.